ଆଜି ମୁଁ ଆପଣଙ୍କ ନିକଟରେ ଏକ ଭିଡ଼ିଓ ଆଣିକି ନେଇ ଆସିଅଛି, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ଯାହାକି ଆପଣଙ୍କୁ ଲାଗିପାରେ ଏବଂ ଯାହାକି ଆପଣଙ୍କୁ ଏଇଟା ଅସମ୍ଭବ ମନେ ହୁଏ, କିନ୍ତୁ ଯାହା ବାସ୍ତବରେ ସତ୍ୟ ସତ୍ୟ ଘଟଣା ନେଇକି ଆପଣଙ୍କ ନିକଟକୁ ମୁଁ ଆସିଅଛି। ଏ ଭିଡ଼ିଓ ଯାହା ଥମ୍ବନେଲରେ ଆପଣମାନେ ଦେଖିପାରିଥିବେ ଯେ କିଭଳି ଭାବରେ ଡାଡ଼ିରୁ ହେଲେ ସ୍ୱାମୀ ଏବଂ ଯିଏକି ତାଙ୍କର ପାଳିତା ଝିଅ ସେ ଆଜି ନିଜର ପତ୍ନୀ ସାଜିଛନ୍ତି ବା ନିଜର କନ୍ୟା ସାଜିଛନ୍ତି। ଏବଂ ଏହା ଯଦି ଆମେ କହିପାରିବା, ଏହା ପ୍ରେମ ନୁହେଁ, ଏହା ଏକ ସ୍ୱାର୍ଥ। ଯଦି ଆଉ ଏକ ଭାବରେ ଆମେ କହିବା ଯେ ସେଇ ଦୁଇ ଜଣ କାମ ବାସନାରେ ସେମାନେ ପରସ୍ପରକୁ ଏତେ ଆକର୍ଷଣ ହେଲେ ଯେ ଆଉ ଶେଷରେ ତାହା ବିବାହର ଆଉ ରୂପ ତାକୁ ଦେଲେ। ଏହା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ, ଏହା କୌଣସି ଅସତ୍ୟ ବିଷୟ ନୁହେଁ, ଏହା ବାସ୍ତବରେ ସତ୍ୟ। ଏହା ବର୍ତ୍ତମାନ ଆମ ଓଡ଼ିଶାରେ ଘଟିଅଛି ଘଟଣା। ମୁଁ ଆପଣମାନଙ୍କୁ ଜଣେଇବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଭଳି ଭାବରେ ସେମାନେ ପରସ୍ପରକୁ ଭଲ ପାଇଲେ, କିଭଳି ଭାବରେ ସେମାନେ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଆଗକୁ ସେମାନଙ୍କର ଭବିଷ୍ୟତ କ'ଣ ରହିଅଛି, କ'ଣ ଏହାକୁ ଆପଣମାନେ ସପୋର୍ଟ କରୁଅଛନ୍ତି ନା ଏହାକୁ କ'ଣ ଆପଣମାନେ ବିରୋଧ କରୁଅଛନ୍ତି। ଆପଣମାନଙ୍କର ମତାମତ ମୁଁ ଆପଣଙ୍କ ଠାରୁ ଲଢ଼ିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଆପଣଙ୍କର ମତ ଦିଅନ୍ତୁ। ଯେଉଁ ଡାଇରେକ୍ଟରମାନେ ଏହି ପ୍ରକାର ବିବାହକୁ ସମର୍ଥନ ଦେଉଛନ୍ତି ଏବଂ ବିବାହ ଭୋଜିକୁ ନିମନ୍ତ୍ରିତ ହୋଇଥିଲେ, ନିଜ ଝିଅ କିମ୍ବା ନିଜର ଭଉଣୀ ହୋଇଥିଲେ କ'ଣ ଏହି ପ୍ରକାର ବିବାହକୁ ସେମାନେ ସମର୍ଥନ କରିଥାନ୍ତେ? କିମ୍ବା ନିଜର ଭଉଣୀ କିମ୍ବା ଝିଅକୁ ଏ ପ୍ରକାର ବୃଦ୍ଧ ଜଣଙ୍କ ହାତରେ ଟେକି ଦେଇଥାନ୍ତେ, ସମର୍ପଣ କରିଦେଇଥାନ୍ତେ? କେବେ ନୁହେଁ। କାରଣ ସେମାନେ ଭାବିଲେ ନାହିଁ, ସେମାନେ ଚିନ୍ତା କଲେ ନାହିଁ ଯେ ଏ ବି ଗୋଟେ ଆମର ଝିଅ, ଏ ବି ଗୋଟେ ଆମର ଭଉଣୀ ହେଇଥାଇପାରେ। କିନ୍ତୁ ସେମାନେ ଅର୍ଥ ଲୋଭରେ ହେଉ କିମ୍ବା ଆଉ କୌଣସି ଲୋଭରେ ହେଉ, ସେମାନେ ମଧ୍ୟ ଏ ବିବାହ ଭୋଜିକୁ ନିମନ୍ତ୍ରିତ ହୋଇଥିଲେ, ବିବାହ ଭୋଜିରେ ସେମାନେ ଆଟେଣ୍ଡ କରିଥିଲେ, ଏ ବିବାହକୁ ସେମାନେ ସମର୍ଥନ କରିଛନ୍ତି। କ'ଣ ଏଇଟା ସେମାନେ ଠିକ୍ କରିଛନ୍ତି? ଏ ଡିଟେଲ୍ ରହିବ, ପୁରା ସମ୍ପୂର୍ଣ୍ଣ ତଥ୍ୟ ରହିବ, କେଉଁମାନେ ଯାଇଥିଲେ ଏବଂ କିଭଳି ଭାବରେ ସେମାନେ ସମର୍ଥନ କରୁଥିଲେ। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍, ଯେଉଁ ବିଷୟକି ମୁଁ ଆପଣମାନଙ୍କୁ ଜଣାଉଥିଲି, କହୁଥିଲି। ଆଉ କିଛି ଦିନ ପୂର୍ବରୁ ମୋର ଏକ ଭିଡ଼ିଓ ଏହି ବିଷୟ ନେଇକି ମୁଁ ପ୍ରସ୍ତୁତ କରିଥିଲି, ଆପଣମାନେ ଲିଙ୍କରେ ପାଇପାରିବେ। ସେ ସେମାନେ କିଭଳି ଭାବରେ ପରସ୍ପରକୁ ଭଲ ପାଇଲେ, କିଭଳି ଭାବରେ ସେମାନେ ପରସ୍ପର ପ୍ରତି ଆକୃଷ୍ଟ ହେଲେ, କିଭଳି ଭାବରେ ସେମାନେ ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ନିଷ୍ପତ୍ତି ନେଇଥିଲେ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ପ୍ରକାଶ କରିଥିଲି ଯେ ସେମାନେ ବିବାହ କରିବାକୁ ଯାଉଅଛନ୍ତି। ଆଜି ତାହା ବାସ୍ତବରେ ସତ ହେଇଛି ଏବଂ ଯାହାକି ଆମେ ଅବିଶ୍ୱାସ କରୁଥିଲୁ, ଯାହାକି ଆମେ କେବେ ଏ ପ୍ରକାର ଘଟଣା ହେବ ବୋଲି ଆମେ ଆଶା ବି କରୁନଥିଲୁ, କିନ୍ତୁ ତାହା ଆଜି ବାସ୍ତବରେ ପରିଣତ ହୋଇଛି, ସତ ହେଇଛି। ସେମାନେ ଦୁଇ ଜଣ ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଶାସ୍ତ୍ରରେ ମଧ୍ୟ ଲେଖାଯାଏ ଯେ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି ମନୁଷ୍ୟ ତାହା ବିଭିନ୍ନ ନ କରୁ। ଯଦି ଏଇ ବିଷୟକୁ ଆମେ ଦେଖିବା ଯେ ଈଶ୍ୱର ଯାହା ସଂଯୁକ୍ତ କରନ୍ତି, ଈଶ୍ୱର କେଉଁ ପ୍ରକାର ଜିନିଷକୁ ସେ ସଂଯୁକ୍ତ କରନ୍ତି। ଆଉ ପୁଣି ଲେଖାଯାଏ ଶାସ୍ତ୍ରରେ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। କେଉଁ ପ୍ରକାର ବିବାହକୁ ଆଉ ଆମେ ଆଦର କରିବା ଦରକାର, ବା କେଉଁ ପ୍ରକାର ବିବାହକୁ ଆମେ ଗ୍ରହଣ କରିବା ଦରକାର, ବା କେଉଁ ପ୍ରକାର ବିବାହକୁ ଈଶ୍ୱର ସଂଯୁକ୍ତ କରିଅଛନ୍ତି। ଆଉ ପୁଣି ଲେଖାଯାଏ ଶାସ୍ତ୍ରରେ ମଧ୍ୟ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। କ'ଣ ସେଥିପାଇଁ ସେମାନେ ବିବାହ କରିଅଛନ୍ତି? ଆଉ ପୁଣି ଲେଖାଯାଏ, ଯଦି ଆପଣମାନେ ଆଉ କାମନା ବାସନାରେ ନିଜକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ଆପଣ ପରସ୍ପରକୁ ବିବାହ କରନ୍ତୁ। ଏହା ବି ଲେଖାଯାଇଛି ଶାସ୍ତ୍ରରେ। କ'ଣ ଏଇ ସବୁ ବାକ୍ୟକୁ ନେଇକି ବା ଏହିସବୁ କଥା ଗୁଡ଼ିକୁ ନେଇକି ସେମାନେ ବିବାହ କରିଅଛନ୍ତି, ନା ଆଉ କ'ଣ କାରଣ ରହିଅଛି, ନା ଆଉ କିଛି ଆଉ ଶାରୀରିକ ଅଭିଳାଷ ନିମନ୍ତେ କିମ୍ବା ଆଉ ଧନ ସମ୍ପତ୍ତି ଲୋଭରେ ସେମାନେ ବିବାହ କରିଅଛନ୍ତି? ଏଇଟା ବି ଗୋଟେ ଚିନ୍ତାର ବିଷୟ, ଏହା ବି ଗୋଟେ ଏକ ଆଲୋଚନାର ବିଷୟ ରହିଅଛି। ଯଦି ଆମେ ଦେଖୁ କେଉଁ ପ୍ରକାର ବିବାହକୁ ସମାଜ ସ୍ୱୀକୃତି ଦେଇଅଛି, ଯଦି ଆମେ ଦେଖିବା ଆଇନ ହିସାବରେ ହୁଏତ ସେମାନେ ଠିକ୍, ଆଇନ ହୁଏତ ସେମାନଙ୍କୁ ପରମିସନ୍ ଦେଇଛି କିମ୍ବା ଦେଇଥାଇପାରେ, ହୁଏତ ସେଥିପାଇଁ ସେମାନେ ବିବାହ କରିଛନ୍ତି ପରସ୍ପରକୁ, କିନ୍ତୁ ଆମେ ଆଉ ତାହାକୁ ବିରୋଧ କରୁନୁ। କିନ୍ତୁ କହିବାର ଯୋଗ୍ୟ ସମାଜ ତାହାକୁ କେବେ ଗ୍ରହଣ କରିବ ନାହିଁ, ବା ଏ ପ୍ରକାର ବିବାହକୁ ସମାଜ କେବେ ଆକ୍ସେପ୍ଟ କରିବ ନାହିଁ। କାରଣ ଯଦି ଆମେ ଦେଖିବା, ଯେଉଁ ଝିଅ ଯାହାଙ୍କ ହଷ୍ଟେଲରେ ରହି ସେ ପାଠ ପଢ଼ିଲେ ଛୋଟବେଳୁ, ଆଉ ଯେଉଁମାନେ କି ଆମେ ଶୁଣିଛୁ, ଆଉ ଯିଏକି 75 ବର୍ଷର ବୃଦ୍ଧ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆଉ ସେ ତାଙ୍କର ଏକ ହଷ୍ଟେଲ ରହିଅଛି। ସେ ହଷ୍ଟେଲରେ ଅନେକ ଛୋଟ ଛୋଟ ପିଲାମାନେ ମଧ୍ୟ ରହି ପାଠ ପଢ଼ନ୍ତି, ଅନେକଙ୍କୁ ସେ ମଣିଷ ମଧ୍ୟ କରିଛନ୍ତି। କିନ୍ତୁ ଏହିସବୁ ଭଲ କାମ ଭିତରେ ଆଉ ଯେତେବେଳେ ସେ ଝିଅ ଗୁଡ଼ିକ ବଡ଼ ହୁଅନ୍ତି ବା ବଡ଼ ହେଉଛନ୍ତି, ତାଙ୍କ ପ୍ରତି ଆଉ ଯେତେବେଳେ ଯୌନ ପିପାସା ବା ଯୌନ ଲାଳସା ଆସିଛି, ଆଉ ତାଙ୍କୁ ଦେଖି ଆଉ ତାହା ତାଙ୍କ ପ୍ରତି ହୁଏତ କୌଣସି ଭାବ ପ୍ରକାଶ କରିଥାଇପାରନ୍ତି, ଆଉ କିମ୍ବା ଆଉ କୌଣସି ଲୋକଲଜ୍ଜା ଭୟରେ ହେଉ କିମ୍ବା ଆଉ କୌଣସି ବି ହେଉ, ଆଉ ଯାହାକୁ ସେ ବିବାହର ରୂପ ଦେଇଛନ୍ତି, ଆଉ ଯାହାକି ଆମେ ଦେଖୁଛୁ ସେ ଘଟଣାବଳୀ। କିନ୍ତୁ ଏଗୁଡ଼ିକ ନିହାତି ବିଚାର କରିବାର ଯୋଗ୍ୟ ରହିଛି, ନିହାତି ଆଲୋଚନା କରିବାର ବିଷୟ ରହିଛି। ଯଦି ଆପଣଙ୍କ ପରିବାର ଏପରି କେହି ଝିଅମାନେ ଆଉ ସେ ପ୍ରକାର କରୁଅଛନ୍ତି, କିମ୍ବା ଆପଣଙ୍କର ଭଉଣୀମାନେ କିମ୍ବା ମୋର ଭଉଣୀମାନେ, ମୁଁ ମଧ୍ୟ କେବେ ବି ଏ ପ୍ରକାର ବିବାହକୁ ମୁଁ ସପୋର୍ଟ କରିବି ନାହିଁ। କାରଣ ଝିଅର ବୟସ ହେଉଛି 25 ଆଉ ସେ ବୃଦ୍ଧ ଲୋକର ବୟସ ହେଉଛି 75 ବର୍ଷ, ଯାହାକି ତାଙ୍କର ଭବିଷ୍ୟତରେ ହୁଏତ ସେମାନେ ବହୁତ ସମସ୍ୟାରେ ଆଉ ସମ୍ମୁଖୀନ ହୋଇପାରନ୍ତି। କାରଣ ତାଙ୍କ ପାଖରେ କୌଣସି ଭବିଷ୍ୟତ ନାହିଁ। ସେ ଝିଅ ପାଖରେ ହୁଏତ ଆଗାମୀ ଦିନରେ କ'ଣ ଏମିତି ଘଟଣା ଘଟିଲା, ସେ ଆଉ କାହାକୁ ବିବାହ କରିପାରିବ ନାହିଁ ହୁଏତ, କିମ୍ବା ସେ ଦୁଃଖରେ ଭାଙ୍ଗି ପଡ଼ିବ, କିମ୍ବା ତାର ଆଉ ସେତେବେଳେ ପାଖରେ କେହି ନଥିବ। ଆଉ କେଉଁ ପ୍ରକାର ବାପାମାନେ ମାନେ ମଧ୍ୟ ଏ ପ୍ରକାର ବିବାହକୁ ସେମାନେ ଆଉ ପ୍ରଶ୍ରୟ ଦେଲେ, ଝିଅ ବିବାହ କରୁ ଜଣେ ବୃଦ୍ଧ ଲୋକକୁ। କିନ୍ତୁ ଏହା ତ ସମାଜ ବିଷୟ, ସମାଜ ଉପରେ ଏହା ଏକ କଳଙ୍କର ବିଷୟ, ବା ଏହା ବାପା ହିସାବରେ ଆଉ ଝିଅ ପ୍ରତି ଏକ ନିନ୍ଦନୀୟ କାର୍ଯ୍ୟ ଅଟେ ଏହା। ଆଉ ଯାହାଙ୍କୁ ସେ ଆଉ ଛୋଟବେଳୁ ପାଳିଲେ, ପୋଷିଲେ, ବଡ଼ କଲେ, ତାକୁ ପାଠ ପଢ଼େଇଲେ, ଏବଂ ଶେଷରେ ତାର ଯୌବନକୁ ଦେଖି ଆଉ ନିଜର ଯୌବନ ଲାଳସା ବା ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଆଉ ତାକୁ ବିବାହ କରୁଅଛନ୍ତି। ଏହା କେଉଁ ପ୍ରକାର ବିବାହ? ଏହା କେଉଁ ପ୍ରକାର ଈଶ୍ୱର ଏହାକୁ ସଂଯୁକ୍ତ କରିଅଛନ୍ତି ବୋଲି ଆମେ କହିବା? ଆଉ ସେ କୁହନ୍ତି ଆଉ ଯେ ଏହା ଈଶ୍ୱର ତାଙ୍କୁ ଦେଇଅଛନ୍ତି। କିଭଳି ଭାବରେ ଦେଇଅଛନ୍ତି? ପ୍ରଥମତଃ ସେ କହୁଥିଲେ ଏହା ମୋର ଝିଅ, ଏମାନଙ୍କୁ ମୁଁ ପାଠ ପଢ଼େଇବି, ବଡ଼ ମଣିଷ କରିବି। କିନ୍ତୁ ପରବର୍ତ୍ତୀ ଆଉ ସମୟରେ ତାହା ଝିଅରୁ ଆଉ ସେ ପତ୍ନୀ ସାଜୁଛନ୍ତି। ଏହା କେଉଁ ପ୍ରକାର ବିଷୟ ସେ କରୁଅଛନ୍ତି? ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ବିଚାର କରନ୍ତୁ ଏବଂ କୁହନ୍ତୁ। ଏ ପ୍ରକାର ବିବାହକୁ ଆଉ କ'ଣ ଆମେ ସପୋର୍ଟ କରିବା ଦରକାର ନା ଏହା ଉପରେ କିଛି ରୋକ ଲଗାଇବା ଦରକାର? ଯଦି ସେମାନେ ଆଇନ ହିସାବରେ କରିଅଛନ୍ତି ବା ହୁଏତ ତାଙ୍କୁ ଆଇନ ପାରମିସନ୍ ଦେଇଥାଇପାରେ, କିନ୍ତୁ ସମାଜ ତାହାକୁ କେବେ ବି ଗ୍ରହଣ କରିବ ନାହିଁ। କାରଣ ସମାଜ ଦୃଷ୍ଟିରେ ତାହା ନିନ୍ଦନୀୟ, ସମାଜ ଦୃଷ୍ଟିରେ ତାହା ଏକ ଅପରାଧ ବୋଲି ଆମେ କହିପାରିବା। କାରଣ କେଉଁ ବାପ କିମ୍ବା କେଉଁ ଭାଇ ଚାହିଁବ ନାହିଁ ଯେ ତାର ଝିଅର ଭବିଷ୍ୟତ ନଷ୍ଟ ହେଇଯାଉ ବୋଲି, କିମ୍ବା ତାର ଝିଅ ଏ ପ୍ରକାର ବୃଦ୍ଧକୁ ଜଣେ ବାହା ହଉ ବୋଲି। ଯଦି ସେ ଦୁଇ ଜଣ ମନସ୍ଥ କରିଅଛନ୍ତି, ହଁ, ବାହା ହେଇଥାଇପାରନ୍ତି, ବାହା ହୁଅନ୍ତୁ, ଆମର ସେଥିରେ ଆଉ ତାଙ୍କର ପର୍ସନାଲ ମ୍ୟାଟର ଭିତରେ ପଶିବାର ନାହିଁ। କିନ୍ତୁ ଏହା ସମାଜ ଦୃଷ୍ଟିରେ କେତେ ଦୂର ଯୁକ୍ତି, କେତେ ଦୂର ଏହା ଏକ ଭଲ କାର୍ଯ୍ୟ ଅଟେ, ଆପଣମାନେ ତାହା ବିଚାର କରନ୍ତୁ। ମୁଁ ଠିକ୍ ଭୁଲର କଥା ମୁଁ ବିଚାର କରୁନାହିଁ, କିନ୍ତୁ ସେ ଯେଉଁ ପ୍ରକାର ଭାବରେ ସେମାନେ କରିଅଛନ୍ତି ତାହା ଆଉ ଯାହାକି ଗୋଟେ ବାପ ହିସାବରେ ତାଙ୍କର କର୍ତ୍ତବ୍ୟ ଥିଲା ଯେ ଝିଅକୁ ବଡ଼ ମଣିଷ କରି ପାଠ ପଢ଼େଇକି ଆଉ କାହାକୁ ତାର ଭବିଷ୍ୟତ ଚିନ୍ତା କରିବାର, ଉଜ୍ଜଳ କରିବାର ଥିଲା। କିନ୍ତୁ ତାକୁ ଆଉ ବିବାହ କରିକି ଏଇଟା କେଉଁ ରୂପ ଦେଲେ ମୁଁ ତ ଜାଣିପାରୁନାହିଁ। କି ପ୍ରକାର ଭାବରେ ସେମାନେ ବିବାହ କରିଅଛନ୍ତି? ଯଦି ଈଶ୍ୱର ତାହାକୁ ସଂଯୁକ୍ତ କରିଅଛନ୍ତି, କ'ଣ ଈଶ୍ୱର ଏ ପ୍ରକାର ବିଷୟକୁ ମଧ୍ୟ ସଂଯୁକ୍ତ କରନ୍ତି? ଅସମ୍ଭବ ବିଷୟ। ହଁ, ଈଶ୍ୱରଙ୍କଠାରେ ଅସମ୍ଭବ ବିଷୟ ସମ୍ଭବ। କିନ୍ତୁ ଈଶ୍ୱର କେବେ ବି ଚାହିଁବେ ନାହିଁ ଯେ ଗୋଟେ ଝିଅର ଭବିଷ୍ୟତ ନଷ୍ଟ ହଉ ବୋଲି। ଈଶ୍ୱର କେବେ ବି ଚାହିଁବେ ନାହିଁ ଗୋଟେ ଆଉ ଗୋଟେ ଝିଅ ପିଲାଟା ଗୋଟେ ବୃଦ୍ଧକୁ ମ୍ୟାରେଜ୍ କରୁ, କେବେ ବି ଚାହାନ୍ତି ନାହିଁ। କିନ୍ତୁ ନିହାତି ଏଇଟା ବିଚାର କରିବାର ବା ଆଲୋଚନା ବିଷୟ ରହିଅଛି। ଆପଣମାନେ ମଧ୍ୟ ଚିନ୍ତା କରନ୍ତି, ଯେଉଁମାନେ ବି ଏଥିରେ ସାମିଲ ହେଇଛନ୍ତି ବା ଯେଉଁମାନେ ବି ଏହାକୁ ସପୋର୍ଟ କରିଛି କରିକି ବିବାହର ରୂପ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୋର କ୍ୱେଶ୍ଚନ୍ ରହିବ, କିଭଳି ଭାବରେ ଆପଣମାନେ ଏହାକୁ ସ୍ୱୀକୃତି ଦେଲେ? ଏହି ପ୍ରକାର ବିବାହକୁ ମୋ ବାପ ହିସାବରେ କିମ୍ବା ଭାଇ ହିସାବରେ ତ ମୁଁ କେବେ ସମର୍ଥନ ଦେବି ନାହିଁ। କାରଣ ଏ ପ୍ରକାର ବିଷୟ ବିରଳ ନୁହେଁ, ଆଜିକାଲି ହେଉଛି। କିନ୍ତୁ ଆମେ ଶୁଣିଥିଲୁ 10 ବର୍ଷ, 15 ବର୍ଷ, 20 ବର୍ଷ ଡିଫରେନ୍ସରେ ମଧ୍ୟ ବିବାହ କରୁଛନ୍ତି, ଅନେକ ଅଛନ୍ତି କରୁଛନ୍ତି। କିନ୍ତୁ ଏମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ଯାହାକି 50 ବର୍ଷର ଡିଫରେନ୍ସ ରହିଅଛି, ଯାହାକି ଅସମ୍ଭବ। ଈଶ୍ୱର ମଧ୍ୟ ଏ ପ୍ରକାର ହୁଏତ ଚିନ୍ତା କରିନଥିବେ ତାଙ୍କ ପ୍ରତି। କ'ଣ ସେ ଝିଅକୁ ଆଉ କାହାକୁ ମିଳିଲେ ନାହିଁ, କିମ୍ବା ସେ ଝିଅ ପ୍ରତି ଆଉ କେହି ମଧ୍ୟ ଏ ପ୍ରକାର ଭାବ ରଖିଲେ ନାହିଁ, କି ସେ ଝିଅକୁ କାହାକୁ ଆଉ ଦିଶିଲା ନାହିଁ, କିମ୍ବା ସେ ବୃଦ୍ଧ ଜଣଙ୍କ ଝିଅକୁ ଏମିତି କ'ଣ ପ୍ରେମ ପାଠ ପଢ଼େଇଲେ ବା ଏମିତି କ'ଣ କହିଲେ ଯେ ତାଙ୍କୁ ହିଁ ବିବାହ କରିବା ପାଇଁ ସେ ରାଜି ହେଲେ? ହୁଏତ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଥାଇ ପାରନ୍ତି, ହୁଏତ ତାଙ୍କୁ ବିଭିନ୍ନ ପ୍ରକାର ଆଶା ଦେଖାଇଥାଇ ପାରନ୍ତି। ଏହା କେତେ ଦିନ ନୁହେଁ, ଏହା ମାତ୍ର ଅଳ୍ପ ଦିନର, କିନ୍ତୁ ଏହା ସାମାଜିକ ଦୃଷ୍ଟିରେ ଏହା ଏକ ନିନ୍ଦନୀୟ କାର୍ଯ୍ୟ ଅଟେ। ଯେଉଁ ଝିଅ କି ଦିନେ ଆଉ ତାଙ୍କୁ ବାପା ବାପା ବୋଲି ସମ୍ବୋଧନ କରୁଥିଲା, ଆଜି ସେଇ ଝିଅ ତାଙ୍କୁ ସ୍ୱାମୀ ସ୍ୱାମୀ କହିକି ସମ୍ବୋଧନ କରିବ, ଏଇଟା କି ପ୍ରକାର ଭାବରେ ରିଲେସନ୍? ଆଉ ପୂର୍ବରୁ ମଧ୍ୟ ଆମେ ସେ ବୃଦ୍ଧଙ୍କ ବିଷୟରେ ଶୁଣିବାକୁ ପାଇଥିଲୁ ଯେ ସେ ଅନେକଙ୍କୁ ମଧ୍ୟ ଏ ପ୍ରକାର ବିବାହର ପ୍ରଲୋଭନ ଦେଇଥିଲେ, ଅନେକଙ୍କୁ ମଧ୍ୟ ବିବାହ କରିବା ପାଇଁ ମଧ୍ୟ ଚାହିଁଥିଲେ। ଆଉ ଏଇ ଝିଅଙ୍କ ସାଙ୍ଗରେ ମଧ୍ୟ ଆଗରୁ ମଧ୍ୟ ବିବାହ ପାଇଁ ଚାହିଁଥିଲେ, ଯାହାକି ତାହା ହେଇପାରିନଥିଲା। କିଛି ଜଣ ବ୍ୟକ୍ତି ତାଙ୍କୁ ବିରୋଧ କରିବାରୁ ବା କିଛି ଜଣ ବୟସ୍କ ବ୍ୟକ୍ତି ତାଙ୍କୁ ବିରୋଧ କରିବାରୁ ସେ ବିବାହ କରିପାରିନଥିଲେ। କିନ୍ତୁ ଆଜି ତାଙ୍କୁ ବିରୋଧ କରିବାକୁ କେହି ନାହିଁ, ଯାହାଫଳରେ ସେ ବର୍ତ୍ତମାନ ସେ ଝିଅକୁ ବିବାହ କରିଅଛନ୍ତି। କିନ୍ତୁ ତାଙ୍କର ପୂର୍ବରେ ମଧ୍ୟ ଅନେକଙ୍କୁ ବିବାହର ପ୍ରଲୋଭନ ଦେଇଥିଲେ, ଅନେକଙ୍କୁ ମଧ୍ୟ ବିବାହ କରିବା ପାଇଁ ଚାହିଁଥିଲେ। କିନ୍ତୁ ଏ ଝିଅ କିଭଳି ଭାବରେ ସେ ତାଙ୍କର ପ୍ରେମରେ ବା ତାଙ୍କର କଥାରେ ରାଜି ହୋଇଗଲେ, ଏହା ତ ଏକ ଆଶ୍ଚର୍ଯ୍ୟର ବିଷୟ ଅଟେ। ଅନେକ ଝିଅ ମଧ୍ୟ ଙ୍କୁ ମଧ୍ୟ ସେ ଚାହିଁଥିଲେ ବିବାହ କରିବା ପାଇଁ, କିନ୍ତୁ ଅନ୍ୟମାନେ ହେଇନଥିଲେ। ଲୋକ ଭୟରେ, ଲୋକ ଲଜ୍ଜା ଯୋଗୁଁ, ସମାଜ ଦୃଷ୍ଟିରୁ ଆଉ ସେମାନେ ଭୟ କରିକି ତାଙ୍କୁ ବିବାହ କରିନଥିଲେ। କିନ୍ତୁ ଏ ଝିଅଙ୍କୁ କି ପାଠ ପଢ଼େଇଲେ ବା କି ପ୍ରକାର ବିଷୟ ତାଙ୍କୁ କହିଲେ ବା କି ପ୍ରଲୋଭନ ଦେଖେଇଲେ, ଯାହାକି ଆଉ ଝିଅ ରାଜି ହୋଇଛନ୍ତି ବିବାହ କରିବା ପାଇଁ। ଏହା କେତେ ଦିନ, ଯାହାକି ଆମେ ମଧ୍ୟ ପୂର୍ବରୁ ଅବିଶ୍ୱାସ କରୁଥିଲୁ, ଆମେ ମଧ୍ୟ ଦେଖିନଥିଲୁ ବା ଶୁଣିନଥିଲୁ, ଜାଣୁନଥିଲୁ। ହଁ, ଶୁଣିଥିଲୁ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ଆଜି ତାହା ପ୍ରମାଣିତ କରିଦେଲେ ଯେ ହଁ, ସେ ଏ ପ୍ରକାର କାର୍ଯ୍ୟ ମଧ୍ୟ କରୁଥିଲେ। ତାଙ୍କ ନାଁରେ ଅନେକ ଆଲିଗେସନ୍ ମଧ୍ୟ ରହିଅଛି, କିନ୍ତୁ ଆଜି ତାହା ପ୍ରମାଣିତ କଲେ ଯେ ଯେଉଁ ଝିଅମାନଙ୍କୁ ମଧ୍ୟ ସେ ରଖିଛନ୍ତି, ପାଠ ପଢ଼ାଉଛନ୍ତି, ତାଙ୍କ ପ୍ରତି ଆଉ ତାଙ୍କର ଦୃଷ୍ଟିକୋଣ କିଭଳି ଭାବରେ ରହିଅଛି ବା ତାଙ୍କର ଦୃଷ୍ଟି ସେ ଝିଅମାନଙ୍କ ପ୍ରତି କିଭଳି ରହିଅଛି। ଏହି ପ୍ରକାର ବ୍ୟକ୍ତି ଯଦି ସେ ହଷ୍ଟେଲ ଚଲାନ୍ତି, ତାହେଲେ ସେ ଝିଅମାନଙ୍କର ଭବିଷ୍ୟତ ଆଉ ସେ ଝିଅମାନଙ୍କର ଜୀବନ ପ୍ରତି ବିପଦ ରହିଅଛି ନିହାତି। ଯଦି ଜଣେ ବୃଦ୍ଧ ହଷ୍ଟେଲ ଚଲାଇବା ନାଁରେ, ଝିଅମାନଙ୍କୁ ପାଠ ପଢ଼ାଇବା ବାହାନାରେ ଯଦି ଏହି ପ୍ରକାର ସେ ଝିଅମାନଙ୍କୁ ପାଠ ପଢ଼େଇକି ନିଜେ ବିବାହ କରେ, ତାହେଲେ ତା'ର ଚିନ୍ତାଧାରା, ତା'ର ମାନସିକ କିଭଳି ଭାବରେ ଆପଣମାନେ ଚିନ୍ତା କରନ୍ତୁ। ଯଦି ସେଇ ହଷ୍ଟେଲରେ ଆଉ ଝିଅମାନେ ରହିବେ, ତାହେଲେ ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କର ଜୀବନ ପ୍ରତି କ'ଣ ଘଟଣା ଘଟିବ? ତ ଏଇ ବୃଦ୍ଧ ଜଣକ ଯାହାଙ୍କ ବିଷୟରେ ମୁଁ ଆପଣଙ୍କୁ କହିଲି, ତାଙ୍କର ଆଗରୁ ମଧ୍ୟ ଅନେକଙ୍କ ଝିଅଙ୍କ ସହିତ ଅନେକଙ୍କୁ ମଧ୍ୟ ପ୍ରଲୋଭନ ଦେଖାଇଥିଲେ, ଅନେକଙ୍କ ମଧ୍ୟ ସମ୍ପର୍କ ରଖିଥିଲେ, ଅନେକଙ୍କ ସହିତ ମଧ୍ୟ ଆଉ ତାଙ୍କୁ ବିବାହର ପ୍ରଲୋଭନ ଦେଇ ତାଙ୍କୁ ମଧ୍ୟ ବିବାହ କରିବା ପାଇଁ ଚାହିଁଥିଲେ। କିନ୍ତୁ ସେମାନେ ଲୋକ ଭୟ, ଲୋକ ଲଜ୍ଜା ଯୋଗୁଁ ସେମାନେ ବିବାହ କରେ ନାହିଁ। କିନ୍ତୁ ଏଇ ଝିଅକୁ ତାର କ'ଣ ଏମିତି ପାଠ ପଢ଼େଇଲେ ଯେ କି ବିବାହ ପାଇଁ ରାଜି କରାଇଛନ୍ତି? ଯଦି ଏହି ପ୍ରକାର ଘଟେ ଆଗକୁ, ତାହେଲେ ଆପଣମାନେ ବିଚାର କରନ୍ତୁ। ଏ ଭିଡ଼ିଓ ଦେଖି ଆପଣମାନେ ମତାମତ ଦିଅନ୍ତୁ ଯେ ଏହି ପ୍ରକାର କରିବା କ'ଣ ଠିକ୍ ଥିଲା? ଏହି ପ୍ରକାର ଘଟଣା କ'ଣ ଝିଅ ପ୍ରତି ଅସମ୍ମାନ ହେଉନାହିଁ କି? ନିନ୍ଦନୀୟ କାର୍ଯ୍ୟ ନୁହେଁ କି? ଯଦି ହଷ୍ଟେଲ ଚଳାଇବା ନାଁରେ ଏ ପ୍ରକାର କାର୍ଯ୍ୟ ସେ କରେ, ଆଉ ଯେଉଁ ଝିଅମାନେ ରହିଲେ ତାଙ୍କର ଅବସ୍ଥା କ'ଣ ନ ହେବ? ଏବଂ ଯେଉଁ ଡାଇରେକ୍ଟରମାନେ ଏହି ବିବାହକୁ ସମର୍ଥନ ଦେଇଅଛନ୍ତି, ସପୋର୍ଟ କରିଅଛନ୍ତି, ସେମାନଙ୍କୁ ମଧ୍ୟ କହି ରଖେ ଯେ ଆପଣ କ'ଣ ଠିକ୍ କରିଛନ୍ତି? ଏ ପ୍ରକାର ଘଟଣାକୁ ଆପଣ କେତେ ଦୂର ଆଉ ଯୁକ୍ତିର ସହିତ ଆପଣମାନେ ଏହାକୁ ସମର୍ଥନ ଦେଉଛନ୍ତି? ଯଦି ଆପଣଙ୍କର ଝିଅ ହେଇଥାନ୍ତା ଏହି ଜାଗାରେ କିମ୍ବା ଆପଣଙ୍କର ଭଉଣୀ ହେଇଥାନ୍ତା, କ'ଣ ଆପଣଙ୍କ ବୃଦ୍ଧ ଜଣଙ୍କ ହାତରେ ଆପଣ କ'ଣ ଟେକି ଦେଇଥାନ୍ତେ? ସେଇ ଝିଅ କ'ଣ ଆପଣଙ୍କର ଭଉଣୀ ନୁହେଁ କି? ସେଇ ଝିଅ କ'ଣ ଆପଣଙ୍କର ଝିଅ ନୁହେଁ କି? ତେବେ କାହିଁକି ଆପଣ ତାକୁ ପ୍ରତିବାଦ କରିଲେ ନାହିଁ? କାହିଁକି ତାକୁ ଆପଣ ସମର୍ଥନ କଲେ? ଏହା ମୋର କ୍ୱେଶ୍ଚନ୍ ରହିବ। ତ ଆପଣମାନେ ମଧ୍ୟ ତା ସାଙ୍ଗରେ ସାମିଲ ଅଛନ୍ତି, କାରଣ ଆପଣମାନେ ମଧ୍ୟ ପ୍ରାୟ ସେ ପ୍ରକାର କାର୍ଯ୍ୟ କରିଥାଇ ପାରନ୍ତି। ଆପଣମାନେ ହୁଏତ କୌଣସି ଲୋଭର ବଶବର୍ତ୍ତୀ ହୋଇ, ପଇସାର ବଶବର୍ତ୍ତୀ ଏ ପ୍ରକାର କରିଥାଇ ପାରନ୍ତି। ଏହା ତ କେବେ ସମାଜ ଗ୍ରହଣ କରିବ ନାହିଁ, କିମ୍ବା ଏହାକୁ ସମାଜ ନିହାତି ନିନ୍ଦନୀୟ କାର୍ଯ୍ୟ ବୋଲି କହିବ, ସମାଜ ଏହାକୁ ଆଉ ଗୋଟେ ଦଣ୍ଡନୀୟ କାର୍ଯ୍ୟ ବୋଲି କହିବ। କାରଣ ଏ ପ୍ରକାର ଘଟଣା ଘଟିବା କଥା ନୁହେଁ ଆମ ସମାଜରେ, କିନ୍ତୁ ଆପଣମାନଙ୍କ ଯୋଗୁଁ, ଆପଣମାନେ ଏହାକୁ ସମର୍ଥନ କରିବା ଯୋଗୁଁ ଏହା ଏ ପ୍ରକାର ହୋଇପାରୁଛି। ଏହା ଆପଣ ନିଜେ ବିଚାର କରନ୍ତୁ, ଆପଣ କ'ଣ କରୁଛନ୍ତି? ଏବଂ ଯେଉଁ ଝିଅମାନଙ୍କୁ ସେ ରଖି ପାଠ ପଢ଼ାଉଛନ୍ତି, ତାଙ୍କର ଜୀବନର, ତାଙ୍କର ଭବିଷ୍ୟତ କ'ଣ ରହିଅଛି? এখন ଆପଣମାନେ ଠିକ୍ କରୁଛନ୍ତି? କେବେ ବି ଆପଣ ଠିକ୍ କରୁନାହାନ୍ତି। କାରଣ ଏଇଟା ଆପଣଙ୍କୁ ମଧ୍ୟ କ୍ୱେଶ୍ଚନ୍ କରାଯାଏ ଯେ ଏ ପ୍ରକାର ବିବାହକୁ ଈଶ୍ୱର ମଧ୍ୟ କେବେ ବି ସଂଯୁକ୍ତ କରିନାହାନ୍ତି କି କରିବେ ନାହିଁ ମଧ୍ୟ। ଏହା କେବେ ବି ଆଦରଣୀୟ ବିଷୟ ହେଇପାରିବ ନାହିଁ, କାରଣ ବିବାହ ହେଉଛି ଗୋଟେ ଦିନ କିମ୍ବା 2 ଦିନର ବିବାହ ନୁହେଁ। ତାହାକୁ ଜୀବନ ସାରା ପର୍ଯ୍ୟନ୍ତ ଆଉ ସେମାନେ ଦୁହେଁ ଦୁଇ ଜଣଙ୍କୁ ଆଉ ଏକ ସାଥିରେ ରହିବାର ଏକ ସଂକଳ୍ପ ବା ଏକ ପ୍ରତିଜ୍ଞା କରନ୍ତି। କ'ଣ ସେ ଜୀବନର ଶେଷ ପର୍ଯ୍ୟନ୍ତ, ଝିଅର ଜୀବନର ଶେଷ ପର୍ଯ୍ୟନ୍ତ କ'ଣ ସେ ତାକୁ ସାଥ ଦେଇପାରିବ ନାହିଁ? ଏ ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ ବା ମୋର କାରଣ ହେଉଛି ଯେ ଆପଣମାନଙ୍କୁ ସତର୍କ କରିବା। ଆପଣଙ୍କର ଝିଅମାନଙ୍କୁ ଆପଣମାନେ ସତର୍କ କରନ୍ତୁ, ଆପଣଙ୍କ ଭଉଣୀମାନଙ୍କୁ ଆପଣ ସତର୍କ କରନ୍ତୁ, ଆପଣଙ୍କୁ ଆଉ ଉଚିତ ଶିକ୍ଷା ଦିଅନ୍ତୁ ଆପଣଙ୍କ ଝିଅମାନଙ୍କୁ କିମ୍ବା ଭଉଣୀମାନଙ୍କୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସତର୍କ କରିବା ପାଇଁ ଚାହେଁ। ଆଉ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ଏ ପ୍ରକାର ବିଷୟମାନ ଆଉ ସମାଜରେ ନ ହେଉ ବା ଏହି ପ୍ରକାର ଘଟଣାମାନ ନ ଘଟୁ। ସମସ୍ତେ ଉଚିତ ଶିକ୍ଷା ଲାଭ କରନ୍ତୁ ବା ଆପଣଙ୍କର ଝିଅମାନେ କେଉଁଠି କ'ଣ ଶିଖୁଛନ୍ତି ବା କ'ଣ ପଢ଼ୁଛନ୍ତି ଆପଣମାନେ ଧ୍ୟାନ ଦେବା ଦରକାର। ନଚେତ ଏହି ପ୍ରକାର ଭାବରେ ତାଙ୍କର ଜୀବନ ନଷ୍ଟ ହୋଇଯିବ, ଏହି ପ୍ରକାର ଭାବରେ ଆଉ ତାଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।